जर होईल किती काय टाकलास मी बाय त्या वेळेला बेजरी बक्स झुलसी बोली आम्ही त्या टांग चोईन छाडी करी गोच गाडलो मी खाती मोर ना दिनबंधु जानी भाई ना मुई प्रगति कोरापुट नी तुम परिचय नमस्कार नमस्कार ले मोर ना हला बुदुमुद हाँ आरि आमर गाँ हला मुंडागो हाँ पंचायत हला मादी आरि ब्लॉक हला कोरापुट जिला ଭାଇନା ତୁମେ ଯେନ୍ ଟମାଟୋ ଗଛକେ କାଇ ସେ ଡାଙ୍ଗ ଫୁତଲାସନି ହେଲେ ଇଏ ଡାଙ୍ଗ ଫୁତବା ପାଇଁ ତୁମକେ କାଇ କାଇ ସାମାନ ଦରକାର ଭାଇନା ଖାଇବା ସାମାନ ତା ଭାଇନା ଏ ଫାଙ୍ଗିଆ ଗୋଟେ ଆଣସୁ ହଁ ଆରେ ଏନ୍ତା କାଟି ମାରସୁ ସାନ ସାନ କାଟି ମୁଁ ଏନ୍ତା ହଁ ସାନ ସାନ କାଟି ମୁଁ ମାରସୁ ହଁ ଆରି ଏମିତି ଦୌଡ଼ି ଆସେ ତିନିଟା ଦିନ ସଲ ତ ହେଇଗଲା ଆରି ଡାଙ୍ଗ ଆର ଟାଙ୍ଗିଆ ଆର ଦୌଡ଼ି ଦୌଡ଼ି ବନାଇଲାସନି ଭାଇନା ଆମକେ ଅଲ ଦେଖାଇ ଦିଅ ଏଟା ଭାଇନା ଯେନ୍ ଡେଙ୍ଗ ଡେଙ୍ଗ ହେଲା ଅଛେ ଗଛ ମନ ତାକେ ଏନ୍ତା ଡାଙ୍ଗ ଆନ୍ସା ଅଲପ ଝେକନା ପରଟା ଆରି ଏନ୍ତି କରି ଗାଡ଼ି ଦେଇସା ଗାଡ଼ି କରି ଆର୍ ଡୋର ଡୁରା ଖଣ୍ଡେ ଗାନି କରି ଅଧିକ ତଲକେ ମିଶା ବାନ୍ଧବାର ନାହିଁ ଦେଖି କରି ଖଣ୍ଡେ ଉପରକେ ଦେଖି କରି ଏତିକି ଦେଖି କରି ବାନ୍ଧବାର ଅଛେ ଅଧିକ ତଲେ ନ ବାନ୍ଧବା ଅଧିକ ତଲେ ନ ବାନ୍ଧବା ଉପରକେ ଏକା ଗଛର କିଣ୍ଡିକେ ଦୂରକେ ବାନ୍ଧବା ହୁଏସି ନାଇଁ ତଲେ ଏତିକି ବୋଇଲେ ଅଧିକ ତଲେ ମିଶା ବାନ୍ଧବା ନାହିଁ କଣ ଛାଡ଼ି କରି କଣ୍ଟେ ଉପରକେ ଦେଖି ଏତିକି ବାନ୍ଧବା ଏତିକି ବାନ୍ଧବାର ମିଶା ନାହିଁ ଏତିକି ବାନ୍ଧିଲେ ଭଲ ହେଇଛି ହେଲେ ଦୁଇ ଭାଗ କଲେ ଗୋଟ ଭାଗର ତାନୁ ଅଧିକ ବାନ୍ଧବା କହିଛି ଅଧିକ ବାନ୍ଧବା କହିଛି ଏତିକି ବାନ୍ଧବା ହେଲେ ଗଛକେ ଦେଖି ଦେଖି କରବାର ନାଇଁ ହିବା ନା ଗଛ ଯେନ୍ ଗଛ ଏମିତି ଡେଙ୍ଗ ଅଛେ ଡୁଲା ପରା ହୋଇଛି ଡୁଲା ପରା ହୋଇଛି ବୋଲି ତାକୁ ବାନ୍ଧି ଦେବା କଥା ହେ କାଠି ବାନ୍ଧିଲାସିନି ଯିବା ନା କେତେ ଦୂରକେ ଗଛକେ ଚାଡ଼ି କରି ତୁମେ କାଠି ବାନ୍ଧବା ଚାଷ ଏଟା ହେଲା ଦୁଇ ଭାଗ ଉପରେ ଆମେ ବାନ୍ଧିଲୁ ଦୁଇ ଭାଗ ଉପରେ ବାନ୍ଧିଲୁ ଯେ ଗଛକେ ଚାଡ଼ି କରି କେତେ ଇଞ୍ଚ ଗଛକେ ଚାଡ଼ି କରି ସେ କାଠି ଫୁତବା ଚାଷ ଏଟା ଛଅ ଇଞ୍ଚ ଛାଡ଼ି କରି କାଠି ଫୁତିଲୁ ଛଅ ଇଞ୍ଚ ଛାଡ଼ି କରି କାଠି ଫୁତବା ଚାଷ ଗଛ ତାନୁ ଛଅ ଇଞ୍ଚ ଛାଡ଼ ଛାଡ଼ି କରି କାଠି ଫୁତବା ଟମାଟୋ ଗଛର ମୂଳ ଠାରୁ 6 ଇଞ୍ଚ ଛାଡ଼ି କାଠି ପୋତିବାକୁ ହୋଇଥାଏ ଏବଂ ଗଛର ଅଧା ଠାରୁ ଉପରକୁ ବାନ୍ଧିବାକୁ ହେବ ଏଟା ତମକେ କିଏ ଶିଖାଇଲ ଭାଇନା ଏଟା ସେ ଆମର ପର୍ବତୀ ହୁନି ଆଇବା ବାବୁ ମୋତେ ଶିଖାଇ ଦେଲା ଆସି ଆମର ଗାଁ ସବୁବେଳେ ଆଇବା ତ ଆର୍ ନାଇଁ ଏନ୍ତା ଏନ୍ତା ଖରାପ ଶିଖାଇ ଦେଲା ହିନେ ଆମେ ଏନ୍ତା କଲୁନି ଆରି ସେ ବୋଲେ ହୁନେ ଏମିତି ଭଲ ହେଲାନି ସବୁ ଯାକ ବେଜରୀ ଲଗେ ତମେ ତ ଡାଙ୍ଗ ମନ ଦେଲାସ ନି ଭାଇନା ଆରି ଡାଙ୍ଗ ଲଗେ ଡର ବାନ୍ଧି କରି ମିଶା ଦେଖାଇ ଦେଲା ସାର୍ ଏମିତି କଲେ ତମର କାଇ ଲାଭ ହେଇଛି ଲାଭ ହେଇଛି ଭାଇନା ବୋଇଲେ ଯେନ୍ ଗଛ ଡେଙ୍ଗ ଡେଙ୍ଗଟା ତଲେ ଡୁଲି ଯାଇଛି ଡୁଲି ଗଲେ ସେ ପୁଲ ପଲ ଖରାପ ହେଇଯାଇଛି ହେଲେ ସେ ପଲ ହେଲେ ପୁଚକା ହେଇଯାଇଛି ହେଲେ ବର୍ଷା ହେଲେ ଗଛ ମିଶା ନ ଭାଙ୍ଗେ ଭଲ ଭଲ ରହିଛି ସେଥିରେ ଆମେ ଖାଟି ଭାଙ୍ଗି ଏମିତି ଛଅ ଇଞ୍ଚ ଛାଡ଼ି କରି ପୋତି ଦେଲୁ ଆର ଦୌଡ଼ି ବାନ୍ଧିଦେଲୁ ହେଲେ ଏବେ ଗଛ ପବନ କଲେ ମିଶା ନ ଡୁଲେ ବର୍ଷା ମାରିଲେ ମିଶା ଖରାପ ଏଟା ତଲେ ନ ଡୁଲେନି ବଲ୍ ପୁଲ୍କେ ମିଶା ଖରାପ ନ ହୁଏ
ବଲରିସି କି ଫଲ ମିଶା ତଲେ ନ ଲୁଏନି ପୁଚକା ମିଶା ନ ହୁଏ ବଲରିସି ବୋଲା କଥା ଆଗେ ଆମେ କରିଥିଲୁ ଗୋଟେ 2-3 ବର୍ଷ ତଲେ ସେବେଳେ ମାନେ ଆମେ ଏଇଟା ଲଗାଇ ଦେଇକି ଛାଡ଼ି ଦେଇଥିଲୁ ହେଲେ ସବୁ ବୁଲି କରି ଫଲକୁ ସବୁ କୁଇ ଯାଇଥିଲା ସବୁ ପୁଚକା ହେଇଯାଇଥିଲା ଆମେ ଲଗାଇ ଛାଡ଼ି ଦେଇଥିଲୁ ଡାଙ୍ଗ ଡୁଙ୍ଗା ନ ଗାଡ଼ିଥିଲୁ ହେଲେ ଆମର ପର୍ବତୀ ବାବୁ ମନ ଆସିକରି ଆମକେ 2 ବର୍ଷ ପରା ହେଲା ଶିଖାଇ ଦେଲେ ସେବେଳେ ଏନ୍ତା କଲୁନି ଯେ ଆମକେ ଫୁଲ ଫଲ ମିଶା ଲାଭ ରହିଲାନି ବଲ୍ ରହିଲାନି ଆରି ସେବେଳେ ଆମେ ଏମିତି କଲୁନି ଆମକେ ଲାଭ ରହିଲାନି ବୋଲ ଭାରି ପ୍ରଶ୍ନ ଟମାଟୋ ଗଛରେ ରଞ୍ଜା ଦେଲେ କ'ଣ ଲାଭ ମିଳିଥାଏ ଡେଙ୍ଗା ଗଛମାନ ତଳେ ଢୁଲି କରି ପଡ଼େ ନାହିଁ କି ଭାଙ୍ଗେ ନାହିଁ ପାଣି ମାରିଲେ ଫୁଲରେ ଫଳରେ ଓ ପତ୍ରରେ ମାଟି ଲାଗିନଥାଏ ଫୁଲ ଫଳ ଓ ଗଛ କୌଣସି ନଷ୍ଟ ହୋଇନଥାଏ ଯା ହଉ ଭାଇନା ତମ ବଡ଼ ସୁନ୍ଦର ଭାବେ ଡାଙ୍ଗ ମନ ଗାଡ଼ି କରି 6 ଇଞ୍ଚ କେ ଚାଡ଼ି କରି ଦେଖାଇଲା ହେଲେ ଏମିତି ତମର ପରା ଅଲଗା ଗାଈ ମନ ମିଶା ବେଜରି ଲଗାଇଥିଲେ ଭାଇ ହେଲେ ସେ ବେଜରି ଲଗାଇଥିବା ଚାଷୀ ଭାଇ ଭାଇ ମାନେ ମନକେ ଅଲଗ ସୂଚନା ଅଲଗ ଦେବାସ ଭାଇନା ଦେବି ଭାଇନା ଚାଷୀ ଭାଇ ଆରି ମୁଇଁ ଯେମିତି ଟମାଟୋ ଚାଷ କଲିନି ସେମିତି କର୍ସା ଆରି ସେମିତି କାଟି ମନ ଗାଡ଼ି କରି ସେ ମୁଇଁ ଦେଖାଇଲି ଯେମିତି ସେମିତି ଦୌଡ଼ି ଭାଂସା ଆରି ଆଗର ପରା ସେମିତି ଲଗାଇ କରି ଆମେ ଛାଡ଼ି ଦେଇଥିଲୁ ସେନ୍ତା ନ ପରା ମୁଖ୍ୟ ତଥ୍ୟ ଟମାଟୋ ଗଛରେ ରଞ୍ଜା ଦେବା ପାଇଁ ପ୍ରଥମେ ଆମକୁ ସାନ ସାନ ଜେଖ୍ନାମାନ ଯୋଗାଡ଼ କରିବାକୁ ହେବ ଗଛ ମୂଳଠାରୁ 6 ଇଞ୍ଚ ଛାଡ଼ି ଜେଖ୍ନାକୁ ପୋତି ଦେବା ଗଛର ଅଧାଠାରୁ ଉପରକୁ କାଠିରେ ବାନ୍ଧିବାକୁ ହେବ ଏହିଭଳି କାଠି ପୋତିଲେ ଫସଲ ନଷ୍ଟ ହୁଏନି ଭଲ ଅମଳ ମିଳିଥାଏ ଯା ହଉ ଭାଇନା ତମ ବଡ଼ ସୁନ୍ଦର ଭାବେ ବେଜରି ଗଛେ ଡାଙ୍ଗ ଫୁତବାଟା ଦେଖାଇ ଦେଲା ଇଟା ଅଲଗା ଗାଁର ଚାଷୀ ଭାଇ ମନକେ ଉପକାରରେ ଲାଗିବେ ସେଟାର ପାଇଁ ମୁଇଁ ତମକେ ଧନ୍ୟବାଦ ଦେଉଛି ଭାଇନା ନମସ୍କାର ଭାଇନା।